ଗଲେ କ'ଣ କି ତା ପଣସରେ ଯେଉଁ ଅଠା ଆଉ କଷ ଅଂଶଟା ଥିବ ସେଇଟା ପାଣି ଦେଲା ପେଷ୍ଟ କରିକି ରଖିଥିବେ ତାକୁ ପକେଇଦେବେ ପଣସ କଷା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ପଣସ କଷା ପାଇଁ କ'ଣ କ'ଣ ସବୁ ନେଇଛି ପ୍ରଥମେ ମୁଁ ପଣସକୁ କାଟିକି ଧୋଇକି ରଖିଦେଇଛି, ଆଳୁକୁ ବି କାଟିକି ଧୋଇକି ରଖିଦେଇଛି। ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ ପଣସ ଆଉ ଆଳୁର କ୍ୱାଣ୍ଟିଟି। ତ ସେଥିପାଇଁ ମୁଁ ନେଇଦେଇଛି ଗୋଟେ ଚପ୍ କରିକି ପିଆଜଟା ନେଇଯାଇ ପିଆଜ ନେଇଛି, ଟମାଟୋ ନେଇଛି, ତାପରେ ଏଠି ଅଦା ରସୁଣର ପେଷ୍ଟ ରଖିଛି, ଆଉ ଏଠି ଗୋଟା ମସଲାରେ ରଖିଛି ଲବଙ୍ଗ ଦୁଇଟା, ଡାଲଚିନି ଦୁଇ ଟିକେ, ଗୋଲମରିଚ, ତେଜପତ୍ର, ତାପରେ ଏଇଟା ଜିରା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା, କାଶ୍ମୀର ରେଡ଼୍ ଚିଲି, ଗରମ ମସଲା, ହଳଦୀ ପାଉଡ଼ର, ଲୁଣ, ଆଉ ଆବଶ୍ୟକ ଅନୁଯାୟୀ ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆପଣ ଆଳୁ ଆଉ ପଣସକୁ ଟିକେ ସିଝେଇ ଦେବେ, ବେଶୀ ସିଝେଇବେନି, କମ୍ରେ ସିଝେଇବେ, ଯେଉଁଥିପାଇଁ କି ପଣସର ଯେଉଁ କଷ ଅଂଶଟା ଥାଏ ସେଇଟା ବାହାରି ପଡ଼ିବ। ତ ଫାଷ୍ଟ ଆଳୁ ଆଉ ପଣସକୁ ଟିକେ ଲୁଣ ପକାଇକି ସିଝେଇ ଦେବା, ଜଷ୍ଟ ଟିକେ। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରିକି ଏଥିରେ ପଣସ ଆଳୁ ଆଉ ପାଣି ଜଷ୍ଟ ଟିକେ ପାଣି ଦେଇକି ତାକୁ ଟିକେ ଲୁଣ ପକାଇକି, କମ୍ ଟିକେ ଲୁଣ ପକାଇକି ଭଲରେ ଗୋଳେଇକି ତାକୁ ଟିକେ ଛାଡ଼ିଦେବେ ଇଏ କରିବା ପାଇଁ। ତ ଟିକେ ଲୁଣ, ଆଉ ଟିକେ ହଳଦୀ ଗୁଣ୍ଡ ପକାଇକି ୟାକୁ ପ୍ରଥମେ ଆପଣ ସିଝେଇ ଦେବେ। ତାପରେ ତ ହଳଦୀ ଟିକେ ବି ପକାଇକି ଆପଣ ତାକୁ ଭଲରେ ଗୋଳେଇକି ଟିକେ ସମୟ ପାଇଁ ଛାଡ଼ିଦେବେ। ଟିକେ ସିଝି ସାରିଲା ପରେ ତାକୁ ଘୋଡ଼େଇ ଦେଇକି ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ବାସ୍ ଏମିତି ଟିକେ ଫୁଟିଗଲେ କ'ଣ କି ତା ପଣସରେ ଯେଉଁ ଅଠା ଆଉ କଷ ଅଂଶଟା ଥିବ ସେଇଟା ପାଣିରେ ଲାଗିଯିବ। ତ ବେଶୀ କରିବେନି, ଖାଲି ଫୁଟେଇ ଦେବେ, ସିଝେଇବେନି ବେଶୀ। ତ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ମୁଁ ଫ୍ରେଣ୍ଡସ୍ ପାଣିରୁ ବାହାର କରିଦେଲି ଆଳୁ ଆଉ ପଣସକୁ। ତ ଦେଖନ୍ତୁ ଏଇ ଯେଉଁ ପାଣିଟା, ଏଇ କଷ ପାଣିଟା ବାହାକେବା ଦରକାର, ନହେଲେ ପଣସ ତରକାରୀକୁ ଏଇଟା ଖରାପ କରିଦିଏ। ଯେତେବେଳେ ଖାଇଲା ବେଳେ ଗୋଟେ ଗୋଟେ ପଣସ ଥାଏ କଷା ଲାଗେ ତରକାରୀ, ତ ସେଇଟା ନ ହୋଇକି ଭଲରେ ଟେଷ୍ଟ ଲାଗିବ ଏମିତି କରିଦେବେ। ତ ଫାଷ୍ଟ ଏମିତି କରି ପାଣିଟାକୁ ହାକେ ଦେବେ। ତାପରେ ଗ୍ୟାସ୍ ଉପରେ ଆଉ ଗୋଟେ ଯେଉଁ କଡ଼େଇ ବସେଇ ଦେଇକି ତାପରେ ତେଲ ପକାଇବେ। ଦେଖିକି ଆପଣ କେତିକି ତେଲ ପକାଇବା କଥା ସେତିକି ପକାଇବେ। ଆପଣ କ'ଣ ଯାଇ ତେଲ ତାତିଗଲା ପରେ, ତ ଫ୍ରେଣ୍ଡସ୍ ତେଲ ତାତିଗଲାନି, ତେଲ ତାତି ସାରିଲା ପରେ ଏ ଯେଉଁ ପଣସ ଆଳୁକୁ ତାକୁ ପକାଇଦେବେ। ଫ୍ରେଣ୍ଡସ୍ ମୁଁ ସବୁ ଦେଇଦେଇକି ୟାକୁ ଭଲରେ ଭାଜିଦେବା ତେଲ, ପଣସ ଆଳୁକୁ ଆପଣମାନେ ତେଲରେ ଭଲରେ ଭାଜିଦେବେ। ସେମିତି ଆପଣ ପଣସକୁ ତେଲରେ ଭାଜିଲା ବେଳକୁ ପଣସ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବେ, କାରଣ ଏଇ ସମୟରେ ତେଲରେ ଭାଜିବା ସମୟରେ ଲଙ୍କା ଗୁଣ୍ଡ ପକାଇଲେ କଲର୍ ବି ଭଲ ଆସିବ। ୟାକୁ ଭଲରେ ଭାଜିଦେବେ। ଫ୍ରେଣ୍ଡସ୍ ମଝିରେ ମଝିରେ ତାକୁ ଚଲାଉଥିବେ, ତ ଫ୍ରେଣ୍ଡସ୍ ମଝିରେ ମଝିରେ ଚଲାଉଥିବେ, ତ ଆପଣ ୟାକୁ ଭଲରେ ପୁରା ଫ୍ରାଏ କରିଦେବେ। ଭଲ ମାନେ ଯେମିତି 50% କୁକ୍ ହେଇଯିବ, ସିଝିଯିବ, ତ ସେଇଭଳିଆ ୟାକୁ ପୁରା ପଣସକୁ ଆଳୁକୁ ତେଲରେ ଭାଜିଦେବେ, ଭାଜି ଦେଇକି ତାପରେ ପ୍ଲେଟ୍ରେ ବାହାର କରିଦେବା। ତ ଫ୍ରେଣ୍ଡସ୍ ଇଏ ହେଇଯାଇଛି ପୁରା ଫ୍ରାଏ, ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍। ତ ଫ୍ରେଣ୍ଡସ୍ ମୁଁ ୟାକୁ ପ୍ଲେଟ୍ରେ ବାହାର କରିଦେଇଛି, ତାପରେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇଦେବା। ଆପଣ ଯେତିକି ତେଲ ପକାଇବା ପାଇଁ ଚାହୁଁଥିବେ ଆପଣଙ୍କ ତରକାରୀ, ଆପଣ ସବୁବେଳେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ସବୁବେଳେ କମ୍ ତେଲରେ ରୋଷେଇ କରନ୍ତୁ। କିଛି ଆବଶ୍ୟକ ନାହିଁ ବେଶୀ ତେଲ ରୋଷେଇ କରିକି ହେଲ୍ଥ ପାଇଁ କିଛି ଖରାପ ବାହାର ଦେହ ଖରାପ କରିବା, ତ ଆପଣ ଯେତେ ପାରିବେ ସେତେ କମ୍ ତେଲରେ ରୋଷେଇ କରିବା ଶିଖନ୍ତୁ। ତ ତେଲ ତାତିଯିବ, ତାତି ଯାଉ ଟିକେ ତେଲ। ତ ଫ୍ରେଣ୍ଡସ୍ ତେଲ ତାତି ଯାଇଛି, ଟିକେ ଗୋଟା ଜିରା ପକାଇଦେବା, ତାପରେ ଯେଉଁ ଶୁଖା ମସଲା ରଖିଥିଲେ ତେଜପତ୍ର, ଡାଲଚିନି, ଗୁଜୁରାତି, ତ ତାକୁ ପକାଇଦେବା। ସେ ଟିକେ ଫ୍ରାଏ ହୋଇସାରିଲା ପରେ, ତେଲରେ ଭାଜି ସାରିଲା ପରେ ଯେଉଁ ଓନିଅନ୍ ପିଆଜ ରଖିଥିବେ ତାକୁ ପକାଇଦେବା। ପିଆଜକୁ ଭଲରେ ଭାଜିଦେବେ। ପିଆଜ ଭାଜିଲା ବେଳେ ଯଦି ଆପଣ ଶୀଘ୍ର ପିଆଜଟାକୁ ଭାଜିବା ପାଇଁ ଚାହୁଁଛନ୍ତି,
ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇବେ, ଜଲ୍ଦି ପିଆଜ ଗାର୍ଲି ହେଇଯିବ, ଭାଜି ହେଇଯିବ, ସଫ୍ଟ ବି ହେଇଯିବ। ତ ଫ୍ରେଣ୍ଡସ୍, ପିଆଜ ପୁରା ରେଡ଼ି ହେଇଗଲାନି, ପୁରା ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆପଣ ଯଦି ଲଙ୍କା ଗୁଣ୍ଡ ପକାଇବେ ଜଲ୍ଦି ପକାଇକି ଶୀଘ୍ର ଶୀଘ୍ର, ତାପରେ ଅଦା ରସୁଣର ପେଷ୍ଟ ବି ଆପଣ ଢାଳିଦେବେ, ନହେଲେ ପିଆଜ ଏ ଯେଉଁ ଲଙ୍କା ଗୁଣ୍ଡ ପୁଡ଼ିଗଲେ କଳା ହେବ। ତ ଫ୍ରେଣ୍ଡସ୍, ଅଦା ରସୁଣର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଆପଣ ଭଲରେ ତାକୁ ଭାଜିବେ। ତ ତାପରେ ପକାଇବେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ, ଭଲରେ ବୁଡ଼େଇ ଦେବେ। ତ ଫ୍ରେଣ୍ଡସ୍, କଞ୍ଚା ସ୍ମେଲ୍ ଯାଇସାରିବା ପରେ ଅଦା ପିଆଜ ରସୁଣର, ତ ତାପରେ ଆପଣଙ୍କ ଜିରା ପାଉଡ଼ର ପକାଇଦେବେ, ତାପରେ ପକାଇଦେବେ ଇଏ ଧନିଆ ପାଉଡ଼ର, ଯେତେବେଳେ ଶୁଖା ମସଲା ଭାଜିବେ ଆପଣ ସେଇ ସମୟରେ ଟିକେ ପାଣି ଦେଇକି ଭାଜିବେ, କାରଣ ଶୁଖା ମସଲାକୁ ପୋଡ଼ିଗଲେ କଳା ପଡ଼ିଯିବ। ତ ଏଇ ସମୟରେ ଟିକେ ଚିକେନ୍ ମସଲା ପକାଇଦେବେ ଆପଣ, ସେଟା ବି ଭଲ ଟେଷ୍ଟ ଲାଗିବ। ତ ମସଲାକୁ ଭଲରେ କଷିବେ ଆପଣ, ତାପରେ ଲୁଣ ପକାଇଦେବେ, ଦେଖିକି ଆପଣ କେତିକି ପଣସ ସିଝେଇଲା ବେଳେ ଲୁଣ ପକାଇଥିଲେ ହେଇ ଅନୁଯାୟୀ ଲୁଣ ଟିକେ ପକାଇବେ ଆପଣଙ୍କ ହିସାବରେ, ତାକୁ ମସଲାକୁ ସିଝିବା ପାଇଁ ଛାଡ଼ିଦେବେ। ତ ତାପରେ ମସଲା ଟିକେ ଭାଜିକି ଆସିଲା ପରେ ଆପଣ ଟମାଟର ପକାଇଦେବେ, ଟମାଟରକୁ ଟିକେ ମିଶାଇ ଦେଇକି ଢାଙ୍କିଦେବେ, ମସଲାକୁ ଢାଙ୍କିକି ସିଝିବାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ମସଲାକୁ ସିଝିବା ପାଇଁ ଢାଙ୍କିକି ଛାଡ଼ିଦେବେ କେତେ ସମୟ, ମସଲାକୁ ଭଲସେ କଷିବେ, ମସଲାକୁ ଭଲରେ ସିଝେଇବେ। ତ ଫ୍ରେଣ୍ଡସ୍, କଭର ଖୋଲିକି ଟିକେ ମସଲା ଚଲାଉଥିବେ ମଝିରେ ମଝିରେ ଆପଣ, ଫ୍ରେଣ୍ଡସ୍ ମସଲାର ଉପରକୁ ତେଲ ବାହାରି ଆସିଲାନି, ତ ମସଲା ହେଇ ଆସିଲାନି, ତ ମସଲାର କଲର୍ ଭଲ ହେଇଛି କିନ୍ତୁ ଏଠି ଟିକେ ଲାଇଟ୍ କମ୍ ପଡ଼ୁଛି, ତ ସେଥିପାଇଁ କଲର୍ ଦେଖ ଜଣାପଡ଼ୁନି। ତ ମସଲା ହେଇ ଆସିଲା ବେଳେ ଏଇ ଷ୍ଟେଜ୍ରେ ଆପଣ କିଛି କାଜୁକୁ ପେଷ୍ଟ କରିକି ରଖିଥିବେ, ତାକୁ ପକାଇଦେବେ। ମସଲା ପୁଣି ଥରେ ଭଲରେ କାଜୁ ପେଷ୍ଟ ସହିତ ଭଲରେ କଷିବେ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପୁଣି କଷିବେ ଆପଣ ୟାକୁ ଭଲସେ। ତ ଫ୍ରେଣ୍ଡସ୍, ଦେଖିବା ମସଲା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଉପରକୁ ତେଲ ପୁରା ବାହାରିଗଲାନି, ତ ମସଲା ହେଇଯାଇଛି। ତ ଏବେ ଆପଣ ପଣସକୁ ସବୁ ପକାଇଦେବେ, ଯେଉଁ ଭାଜିକି ରଖିଥିଲେ ପଣସ ସବୁ ପକାଇକି, ପଣସ ଆଳୁ ସବୁ ପକାଇଦେବା। ତ ମୁଁ ପଣସ ଆଳୁ ମସଲାରେ ପକାଇ ଦେଇଛି, ତାକୁ ଭଲରେ ଗୋଳେଇକି ମସଲା ସହିତ ଆଉ କଷିବା। ତ ଫ୍ରେଣ୍ଡସ୍, ମସଲା ଆଉ ପଣସକୁ ମୁଁ ଭଲରେ ଗୋଳେଇ ଦେଇକି ତାକୁ ମସଲା ପଣସକୁ ଭଲସେ କଷି ଦେଉଛି, କଷି ସାରିଲା ପରେ ଦେଖୁଛି। ତ ଫ୍ରେଣ୍ଡସ୍, ମୁଁ ଭଲରେ ଚଲାଇ ଦେଇଛି, ତ ଟିକିଏ ପାଣି ଦେଇକି କମ୍ ଟିକିଏ ପାଣି ଦେବେ ଆପଣ, ଟିକେ ପାଣି ଦେଇକି ତାକୁ ଗୋଳେଇକି ଆଉ ଯେତିକି ପଣସଟା ସିଝିବା ପାଇଁ ଥିବ ତାକୁ ଛାଡ଼ିଦେବେ ଆପଣ। ତ ଫ୍ରେଣ୍ଡସ୍, ମଝିରେ ତାକୁ କାଢ଼ିକି ଟିକେ ଟିକେ ଚଲାଉଥିବେ, ତାପରେ ଟିକେ ଗରମ ମସଲା ଆଉ ଟିକେ କସୁରି ମେଥି ପକାଇଦେବେ ଉପରେ, ତାକୁ ଟିକେ ଚ
चलई देवे भल गोटे मिनट दु मिनट पर बंद करदे पणस कषा रेडी रेडीगला गरमा गरम पणस कषा तो कमी लगुच कमेंट कर जनइबे तो आई होप कि आपण मैं समस्त को भल लगे तो आज के रेसीपी तो आज भिडियो को मुझे एंड करी आई होप कि आपण मन को भल लगुवा।